କହିଲୁ ତୋର କାଇଁ ମୋ ଦିଦି ଏ ଘର ଚାଲିଗଲା ଆଉ ତୋର କାଇଁ ମୋ ଦିଦି ନାଇଁ ଗୋଟେ ଦିଦି ହଉଥିବ ସେ ତ ତମ ନିଜ ଭଉଣୀ ସେ ତ ତମ ରକ୍ତର ଭଉଣୀ ସେ ତାର ରକ୍ତର ଭଉଣୀ ପରିସ୍ଥିତିରେ ପଡ଼ି ସେମାନେ ମତେ ସବୁ ସତ କଥା କହିଦେଇ ଚୋରୁର କିଏ ଶିପାରୀ ହେଇ ଏଇ ଘରେ ରହୁଥିଲା ତା ପ୍ରକୃତ ନାଁ କଣ ଜାଣିଛୁ ତା ପ୍ରକୃତ ନାଁ ହେଲା ବିନି